सबुବେଳେ ଖାଲି ଝଗड़ा ମୁଁ ଯଦି ତମକୁ ଏତେ ଖରାପ ଲାଗୁଛି ତାହେଲେ କଣ ପାଇଁ ତମ ବାପା ଆମର ବାହାଘର ପ୍ରସ୍ତାବ ନେଇକି ଆସୁଥିଲେ? ମୁଁ ବି ମରି ଯାଉନଥିଲି ତମକୁ ବାହାହେବା ପାଇଁ। ମୋ ବାପା କହିଥିଲେ ତୁ ଯଦି ପରୀକ୍ଷାରେ ଫେଲ ହେଇଯିବୁ ତାହେଲେ ତତେ ନେଇକି କୋଉ ଗଧ ସହିତ ବାହାଘର କରେଇଦେବି। ମୋ ଭାଗ୍ୟ ଖରାପ ଥିଲା, ମୁଁ ଫେଲ ହେଇଗଲି। ତମେ କଣ ବାହାରିଲଣି? କୁଆଡେ ଯିବ କି? ଦେଖିଲ ଏ ଡ୍ରେସଟା ଭଲ ଲାଗୁଛି ନା? ମୋ ଭଉଣୀ ଦେଇଛି ମତେ। ଗଲା ଶଳା, ବେଳଟା ଖରାପ। ହେ ଭଗବାନ ତ ବଞ୍ଚାଅ। ମୁଁ ଯଦି କହିବି ଭଲ ଲାଗୁଛି ତାହେଲେ କହିବେ ମୋ ଭଉଣୀ ଦେଇଛି ତ ଭଲ ଲାଗୁନି ନା, ଆଉ ଯଦି କହିବି ଭଲ ଲାଗୁନି ତାହେଲେ ଗଲା, ମୋ ବେଳଟା ହିଁ ଖରାପ। ତମେ କଣ ଭାବୁଛ? ଆରେ ନା ନା, ସେମିତି କିଛି ନାହିଁ। ତମେ ତ ଏମିତିରେ ବହୁତ ସୁନ୍ଦର, ଆଉ ନୂଆ ପିନ୍ଧିବା କଣ ଦରକାର?